ହେଇଛି କଣ ତମେ ଧାଇଁ ସେ ଧଇଁ ସେ ଯାଇଛ କଣ ହେଇଛି ବୁଝି କଣ କହିବି ଆଉ ଦେଉଳରେ ଜଗା ନାହିଁ ଜଗା କୁଆଡେ ଗଲା ଜଗା କୁଆଡେ ଗଲା ମାନେ ସେ କଣ କଣ୍ଢେଇ ହେଇଛି କୋଉଠି ହଜି ଯାଉଛି ଠାକୁର ସିଏ ଜିଅନ୍ତା ଠାକୁର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯାହାର ଲୀଳା ଖେଳା ତାକୁ ନେଇକି ସମ୍ଭାଳିବ କିଏ କହିଲେ କଣ ଜଗା ନାହିଁ ଦେଉଳରେ ଜଗା ନାହିଁ ଜଗାକୁ ନେଲା କିଏ ଓହୋ ଆଜି ସକାଳେ ମୁଁ ନ୍ୟୁଜ ପେପର ପଢିଥିଲି କିଛି ମୂର୍ତ୍ତି ଚୋର ମାତିଛନ୍ତି ଚାରିଆଡେ ବୁଲି ବୁଲି ମୂର୍ତ୍ତି ଚୋରି କରୁଛନ୍ତି ଏ ଭଗବାନ ତାପରେ ସେ ବିଧର୍ମୀ ମାନେ କଣ ଜଗାକୁ ଦେଉଳରୁ ନେଇଗଲେ କଣ ହେଇଛି ଏ ବାଡି କରୁଛି ମହାସାଧାଣୀ ବସ ପାଚେରୀ ନେଇ ଭିତରେ ଥିବା ଦେଉଳରୁ ଦେଉଳରୁ କଣ ଦେଉଳରୁ ଆରେ ତମେ କିଛି କହୁନ କାହିଁକି ଏମିତି ଚୁପ୍ ହେଇଗଲ କଣ ପାଇଁ ଦେଉଳରୁ ଜଗାକୁ କିଏ ଚୋରେଇ ନେଇଯିବ କଣ କହିଲ ଦେଉଳରୁ ଜଗାକୁ କିଏ ଚୋରେଇ ନେଇଛି ତାମାନେ ଦେଉଳରେ ଜଗା ନାହିଁ ଆମେ ସତ କହୁଛୁ ତମେ ଯାହା ସବୁ କହୁଛ ସବୁ ମିଛ କହୁଛ ଠିକ କଥା ସବୁ ମିଛ ଏମା ମୋର ଏମାନଙ୍କ କଥା ଜମା ବିଶ୍ୱାସ ହଉନି ତୁ କହିଲୁ ଟିକେ ଭଲ କରି ଦେଖୁ ଭଲ କରି କଣ ଆମେ ସତ କହୁଛୁ ଏଇ ମୋ ଆଖି ଚୋଛି ମୋ ମୁଣ୍ଡ ଚୋଛି ଦେଉଳ ଭିତରେ ଖାଲି ରତ୍ନ ସିଂହାସନ ଫାଙ୍କା ଜଗା ନାହିଁ ମା ଇଏ ସତ ପୁରୁଷର ଦେଉଳ ଦେଉଳର ବୟସ ଯେତିକି ତା ଭିତରେ ପୂଜା ପାଉଥିବା ଜଗାର ବୟସ ସେତିକି ବୟସ ପଚାରି ଦେଇ ଦେଉଳ ଭିତରୁ ଜଗାକୁ ନେଇ ଯାଇଛନ୍ତି ମାନେ ଏ ଉଆସ ରହିବନି ରେ ମା ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି ଧ୍ୱଂସ ହେଇଯିବ ସଦା ପୁରୁଷର ଜମିଦାରୀ ଉଆସ ଶେଷ ହେଇଯିବ ତୁ ଏମିତି ସବୁ କଣ କହି ଯାଉଛ ଆମ ଜଗନ୍ନାଥ ଠାକୁର କୋଉ ଗଡେଇରୁ ଯେ ତାকে ଚୋରେଇକି ନେଇଯିବ ସେମିତି ହେଇଥିଲେ କଳାପଟ କଣ ଆମ ଜଗନ୍ନାଥ ନେଇପାରିନଥାନ୍ତା ମୋଗଲ ଠାରୁ ଆରମ୍ଭ କରି ତୁର୍ଲକ କରି ଔରଙ୍ଗଜେବ ଆଦି କେତେ ଆକ୍ରମଣକାରୀ ମାନେ ଇଚ୍ଛା କରି ଚେଷ୍ଟା କରିବି ଆମ ଜଗନ୍ନାଥଙ୍କୁ କଣ ଆମ ଓଡ଼ିଆଙ୍କ ଘରକୁ ନେଇ ଯାଇପାରିଛନ୍ତି ଯୋଉ ଠାକୁରକୁ ସେ କଳା ପାହାଡ ହାତୀ ଦ୍ୱାରା ବଡ଼ଦାଣ୍ଡରେ ଘୋଷାଡ଼ି ନେଇ ମହୋଦଧି କୂଳରେ ପୋଡ଼ିବା ପାଇଁ ଚେଷ୍ଟା କରିବି ପୋଡ଼ି ପାରିନଥିଲା ଆଉ ଯୋଉ ଠାକୁର କେବଳ ସେ ବିଧର୍ମୀମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଲିଛି ପଛେ କୋଉଠି ବୁଡ଼ି ଯାଇନି କି ହଜି ଯାଇନି ତାକୁ ନବ କି ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆଙ୍କର ଆତ୍ମା ଆମ ଅତୀତ ଆମ ବର୍ତ୍ତମାନ ଆମ ଭବିଷ୍ୟତ ତେଣୁ ତାକୁ ନବ କିଏ ବଡ଼ବା ଆଉ କୁଆଡ଼େ ନେବ ରାଧା ନେଇଯାଇଛନ୍ତି ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ ତାହେଲେ ମୋ ଜଗା ଗଲେ କୁଆଡ଼େ ଆମେ ଚାରିଆଡ଼େ ପ୍ରବଳ ହେଇଯିବ କିଏ କେତେ କଣ କହିବେ କାଳେ ଲୋକମାନେ କଥା ହଉଛନ୍ତି ମନ୍ଦିରରୁ ଠାକୁର ଉଭାର ହେଇଯିବା ଭଲ ଲକ୍ଷଣ ନୁହଁ ଅଶୁଭ ଲକ୍ଷଣ ମୋ ଜାଣିବା ତ ବିନା ଇଚ୍ଛାରେ ତ କେହି ବି ନେଇକି ଯାଇପାରିବେନି ଆଉ ଯଦି ସେ କୁଆଡ଼େ ଯାଇଥିବ ତାହେଲେ ତା ନିଜ ଇଚ୍ଛାରେ ଯାଇଥିବ ଏ ମା ମୋ ମନ ଜମାରୁ ବୁଝୁନି ଲୋ ଭଗବାନ ଦେଖ ମୋ ଜଗା ଗଲା କୁଆଡ଼େ ଗଲା ମୋ ଜଗା ତ ଜଗା ଏଇଠି ଓ କାନ୍ଧରେ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ दिन रात गोटे घर भितर बसिक रही तो केमी लगे मो जगह सेमती देउल भितर 24 घंटा बसिक रही कौन अणनिश्वास लगे ना विरक्ति लगे अरे से कौन मनीष से देवता आलो माँ मनीष और देवता भितर फरक कौन जे मनीष को जीवन अछि एले तार कोन जीवन अछि कौन कहलु मो जगार जीवन नाही अच्छा रह जदि मो जगार जीवन नाही ताले तमे सबटा को मुंडिया मार चकाई की सकाळ संजय ता पाखरे घंटा बजाई कि अध्याय पढुछ काहे की तथापि सुनु जगन्नाथ को नहीं प्रश्न करा जाए नहीं जगार जीवन अच्छी जगार आमे खाऊचे सी भी खाऊचे अल्प नलो 60 कोटी 56 प्रकार भोग खाऊचे आमे गाधोचे सी भी गाधोचे आमे साबुन लगे दोचे मो जगह कस्तूरी चंदन कर्पूर लिपि होची आमे बसे गीत सुनुचे हेले मो जगह बसे गीत गोविंद सुनुची 36 पाटकुरु 36 प्रकार लोक आनी परा 36 आनी जोग खंदिची 12 मास रे 13 जात कहला जीवन नाही तकड़ा कि जणा नाही अच्छा भाया ना तुम आगे कहलो तो जगह ने जाइथलो पड़े ए जो गरम पड़ुची घर तो सोई हो नहीं
ତେଣୁ ମୁଁ ଭାବିଲି କାଳେ ଟୋକା ତ ଆମର ଗରମ ଲାଗୁଥିବ ସେଥିପାଇଁ ଟିକେ ବାହାରେ ବୁଲେଇ କାନ୍ଧରେ ବସେଇ ପବନ ଖାଉଥିଲି ଆଉ ଦେଖେ ତାହେଲେ ତ ମୁହଁ ପୁରା ଶୁଖିକିରି କଳା କାଠ ପଡି ଯାଇଥିଲା ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି ହଁ ଭାରି ଗୋରା ଟୋକାଟା ତ କଳା ପଡି ଯାଇଥିଲା ଆଉ ଦେଖ ବା ତା ରଙ୍ଗ ବଦଳର ରଙ୍ଗିଲା ହସକୁ ଟିକେ ଦେଖେ ଏ ମୁନି ଠିକ କହିଲି ତ ଏବେ ଚାଲ ଚାଲ ତମ ଜାଗାକୁ ଚାଲ ଜୟ ଜଗନ୍ନାଥ ସମସ୍ତେ ଏଠି ଗାଁ ଲୋକ ସବୁ ଦଳ ଦଳ ହେଇକୁ ବାହାରିକି ଯାଉଛନ୍ତି କଥା କଣ କେଚ ବାବୁ ବାହାରେ କଣ କରୁଛନ୍ତି କଣ କରିଛି ଠାକୁର ବାହାରେ ବୁଲେଇ ଥଣ୍ଡା ପବନ ଖାଉଛନ୍ତି ସାବାସ ଭାଇରା ସାବାସ ଆରେ ସେ ଜଗନ୍ନାଥଙ୍କୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ ତା ସେ ଭଲ ପାଇବାରେ ଏଠି ଟିକେ ଛଳ କି ପାଇବାର ଆଶା ବି ନାହିଁ ଏତେ খুব ଭଲ କଥା ବୋଲି ସିଏ ଏ ମା ସେ କଥା ଭାଇ ଆଉ ଜଗନ୍ନାଥଙ୍କ ଭିତରର କଥା ସେ କଥାରେ ଆମର ମୁଣ୍ଡ କରିବା ଦରକାର ହେଲା ଆଚ୍ଛା ଆଜି ଜିନିଷ ପତ୍ର ସବୁ ସଜାଡ଼ି ଦେଇଛନ୍ତି ତ ହଁ ସୁନା ସବୁ ରେଡି କରିଦେଇଛି ଶୁଣ ନା ମାୟା କହିଛି ସେଇଟା ତ ଭୁଲ ମନସ୍ୟ ଭୁଲିଯିବ ହେଲେ ତମେ ଯେମିତି ଭୁଲି ନ ଯା କୋଉ କଥା ପୁରୀରୁ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ ଯୋଉ ଅଭଡ଼ାକୁ କାଣିଚାଏ ପାଇବା ପାଇଁ ଦେବତାମାନେ କୀଟ ହୋଇ ଆସନ୍ତି ସେଇଥିରୁ ଟିକେ ପାଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ ମୋ ମନ କାହିଁ ଚାହୁଁନି ମୋ ବେଶୀ ଦିନ ବଞ୍ଚିବି ତେଣୁ ମରିବା ଆଗରୁ ଆଡ଼ପ ଅଭଡ଼ା ଟିକେ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି ପଢବ ତମେ ଏମିତି କଣ କରିଯାଉଛ କେତେ ଥର କହିଲେ ତମର କିଛି ହବନି ବୋଲି କାହିଁ ସେ ବେକାର କଥାଟା କହୁଛ କହିଲ ମା କଣ ସେ କଥା ଶୁଣୁଛି ଏଠି ମା ମୋ ସାଙ୍ଗ ରାଧା ସହିତ ତୋ ପୁଅର ବାହାଘର ହବ ନାତି ନାତୁଣୀ ହବ ନାତି ବାହାଘର ହବ ତାପରେ ଥାଉ ମୁଁ ଏତେ ମୂର୍ଖ ନୁହେଁ ଡାକ୍ତର କହିଛନ୍ତି ମୋର ହାର୍ଟ ରୋଗ ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି ତମେ କିଛି ଜାଣିନ ମୁଁ କହୁଛି ତମେ କିଛି ହବନି କୋଉ ଡାକ୍ତର କଥା ତମେ ଶୁଣନି ଡାକ୍ତର ସବୁଠାରୁ ବଡ ଡାକ୍ତର ପୁରା ତମ ପାଖରେ ଅଛି ମୁଁ ଭାଇ କହିଛି ମା ପାଇଁ ଅବଢା ମୋ ପାଇଁ ମତିମାରି ଆଉ ରାଧା ପାଇଁ ପିଓର ଶଙ୍ଖର ତିଆରି ଦିପଟ ଶଙ୍ଖା ଆଣିବ ସେ କାଳେ ଭୁଲିଯିବ ତାକୁ ଟିକେ ମନେ ପକେଇ ଦବ ହଉ ତୁ ଚାଲୁ ବାହାର ଜିନିଷ ପତ୍ର ସରେଇ ଗଲୁ ଅଜୁ କହିଛି ପୁରୀ ଆମେ ତା ଘରେ 3 ଦିନ ରହିବୁ ଏଠି ସବୁ ଜିନିଷ ପତ୍ର ସଜାଡ଼ିକି ନ ନେଲେ ସେଠି ପୁଣି କହିବ ଚାଲ ଶୀଘ୍ର ଚାଲ ଭାଉଛୁ ବହୁତ ଜିନିଷ ସଜାଡୁଛ ଛାଡ଼ କଥା କାଇଁ ମୋ କଥା ମାନୁଛୁ କହିଲୁ ତୁ ଝିଅ ଛଡ଼ା ନା କରିବି ତ ମଣିଷ ନା କାଲ ମୁଁ ତ ଡାକୁଛି କଣ ତେড়ে ହେଇକି ପଳଉଥିଲା କାଇଁ ଡାକୁଥିଲୁ ଗୋଟେ କଥା ପଚାରିବାର ଥିଲା ତ ସେଇଥିପାଇଁ ଡାକୁଥିଲି କଣ ପଚାରିବାର ଅଛି ଶୀଘ୍ର ପଚାରେ ମୁଁ ପୁରୀ ଯିବି ମୋର ହଉ କାମ ଆଚ୍ଛା ତମ ଜଗନ୍ନାଥ ଗରମ ହଉଛି ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି ଏସବୁ ତ ତମେ ବୁଝିପାରୁଛ ନୁହଁ କାଠ ତିଆରି ଠାକୁରଙ୍କ ମନ କଥା ବୁଝିପାରୁଛ ନା ମୋ ମନ କଥା ଟିକେ ବୁଝିପାର ନା ତୋ ମନ କଥା ତୁ ତ ବାହାର କରିକି ଘିରିଘିରି ପବନ ଖାଉଛୁ କେତେ କଣ କାନ୍ଧରେ ନେଇ ବସି ବୁଲେଇ ପବନ ପାଇଥାନ୍ତି ଆଚ୍ଛା ଠାକୁର କଣ କହିଥିଲେ ତାଙ୍କୁ ଗରମ ହଉଛି ବୋଲି ଠାକୁର କହିବେ କାହିଁକି ତୁ ମୋ ଜଗାର ମନ କଥା ବୁଝିପାରେ ଠିକ ସେମିତି ମୋ ମନ କଥା କଣ ଛେନାଗୁଡ ଏଇ ବୁଲିବା ଖାଇଥିଲୁ ମାନେ କିଲୋ ସକାଳୁ ଦେଉଳରାଣୀ ଭୋଗ କରି ଛେନାଗୁଡ କଦଳୀ ଚକଡ଼ିକି ଦେଇଥିଲି ଖାଇନଥିଲୁ ହେ ଭଗବାନ ଏଠି ନାହାନ୍ତି ଲୋ ଦେଉଳରେ ଅଛନ୍ତି ଯାହା ଡାକିବୁ ପୁରୀ ଯିବା ପାଇଁ ଯାଉଛି ବେଗ ସୁଧାରିବି ଯଦି ଲେଟ୍ ହେଇଗଲା ସବୁ ସିଟ୍ରେ ଲୋକ ବସିଯିବେ ମୋ ପାଇଁ ଆଉ ସିଟ୍ ନଥିବ ମୁଁ ପୁଣି ଖୁଟୁକୁ ଧରିକା ପୁରୀ ଯାଇ ମତେ ଯିବାକୁ ପଡିବ ମୁଁ ଚାଲି ଛାଡ଼ ତୁ କାହିଁ ଗୋଟେ କଥା ଧରୁଛୁ କୋଉଠି ସବୁବେଳେ ଆଚ୍ଛା ତମେ ପୁରୀ ଯିବ ନୁହଁ ହଁ ପୁରା ଚାଣ୍ଡାଳି କାଲି ବା ରଥଯାତ୍ରା ଏ ଡନେଇଲୁ ମୋ ମା କୁହେ ତମେ ଯଦି ଥରେ ପୁରୀରେ ଯାଇ ବଳଦାଣ୍ଡରେ ନନ୍ଦିଘୋଷ ରଥ ଟାଣି ଦେଲ ତମ ଜୀବନର ସବୁ ପାପ ଧୋଇ ହେଇଯିବ ହଁ ଆଉ ଯଦି ରଥ ଉପରେ ଜଗାକୁ ଥରେ ଦେଖିଲ ତାହେଲେ ଭାବିବ ତ ମଣିଷ ଜନ୍ମରୁ ପୁରା ନିସ୍ତରୀ ଗଲ ଆଉ ମୋ ମା କଣ ଖାଲି କଥା କହିକି ଶାସ୍ତ୍ର ବା କହିଛି ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ ହଁ ସବୁ କଥା ତମେ ଯାହା କହିଲେ ଠିକ କଥା କହିଲ ଯେ କିନ୍ତୁ ତମେ ତ ରଥ ଟାଣି ପାରିବନି କାହିଁ ଜାଣିପାରିବିନି ତମେ ଡାଉକ ବୋଲି ଶିଖିଛ ତାହାକୁ ବୋଲି ସେଟା କଣ କଣ ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନଦୀ ଘୋଷ ଗଡେ ତାକୁ କଣ ଶିଖିଛ ତ ମନକୁ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ମନ୍ଦିର ଘୋଷ ଚାଲେ ଆଉ ତୁ କହୁଛୁ ଡାହୁକ ବୋଲି କହିଲେ ହଁ ସେ କଥା ଠିକ ଯେ କିନ୍ତୁ ତା ଭିତରେ ପୁରା ଆଉ ଗୋଟେ କଥା ଅଛି
ଆଉ ଗୋଟେ କଥା ଅଛି ହଁ କଣ ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ବ୍ରେକ୍ ଲଗେଇବି ହଁ ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା ଆଦୌ ହଲିବନି ଚକା ଦେଇଛି ବ୍ରେକ୍ କାଢୁଆ ହଲେଇଦେବେ ଠିକ୍ ସେତିକି ବେଳେ ରଥ ଉପରେ ବସିଥିବା ଡାହୁକୁ ଜୋରରେ କହେ କଣ ଡାହୁକୁ ବୋଲି ଆଚ୍ଛା ଆଉ ତା ସାଙ୍ଗରେ ସେ ପଛ ପଛ ସବୁ ଭକ୍ତମାନେ ପାଳି ଧରନ୍ତି ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ବ୍ରେକ୍ ଛାଡ଼ିଦିଏ ନନ୍ଦିଘୋଷ ଚାଲେ ବଢିଆ ଆଉ ବଢିଆ ଯେ ତମେ ତ ଶିଖିନ ତମେ କେମିତି ବଢିଆ କରିବ ମୁଁ କିନ୍ତୁ ଶିଖିଛି ମାଷ୍ଟରାଣୀ ଭଳିଆ କଥାବାର୍ତ୍ତା କରୁଛୁ ଆଉ ତୁ ତ ଶିଖିଥିବ ତ ଶିଖେଇଦେବ ଶିଖେଇଦେବି ହଁ ଶିଖେଇଦେବି କିନ୍ତୁ ଗୋଟେ ସର୍ତ୍ତରେ କଣ କଣ ପୁରୀରୁ ଆଇଲା ବେଳେ ମୋ ନାଗି ଦି ଗୋଟେ ଶଙ୍ଖା ଆଣିବ ତୁ ଗାଲ ମାରି ଫଟେଇ ଦେବି ଜାଣିଛୁ ଆଜ୍ଞା ତୁ ଆଶା ହେଇନି ତୋର ଶଙ୍ଖା କଣ ହବ କଣ ହବ ବେକରେ ପକେଇ ବୁଲିବି ତମ ଫଟୋ ଉଠେଇବ ଶଙ୍ଖା ବେକାରେ ଗଣିବ ହଁ ଗଳିବ ଓ ମୁଣ୍ଡ କିଣ ସୂତାରେ ବାନ୍ଧିଦେବି ବେକରେ ପକେଇଦେବି ସତ କଥା କୁହ ଆଣିବ କି ନାହିଁ ହଉ ହଉ ଆଣିବି ତୁ ଆଉ ରାଗେ ନା ମତେ ଟିକେ ସେ ବୋଲି ଶିଖେ ଠିକ ଅଛି ମୁଁ ଆଗେ କହୁଛି ମୁଁ ଯାହା କହିବି କବ ତମେ ବି ଠିକ ସେ ଆଚ୍ଛା କହ ହଁ ଭଗତେ ଓ ରଥ ଚାଲେ ରଥ ଚାଲେ ଚକ ଚାଲେ ଚକ ଚାଲେ ଚାହାବୁ ଡରେ ସିନ୍ଦୁର ଟୋପା ଯାହାକୁ ଡରେ ସିନ୍ଦୁର ଟୋପା ଆଘୋଇ କାମୁ ରାମ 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 ଏଇ କଥା ଶୁଣିଲେ ତ ଭାବ ଅନେକ କାଳେ ଏକା ଭଲା ହବ ନା ହଁ ହଁ ପରା ତମେ ଗୋଟେ ଜାଣିନ ସେ ଭାରି ରସିକିଆଟା ଆଇ ବଢିଆ ଲାଗୁଛି ଆଉ ଥରେ କହ ଠିକ ଅଛି ମୁଁ ଆଗେ କହୁଛି ମୁଁ ଯାହା କହିବି ସେଇଆ ଠିକ କହିବ ହଁ